କୁଆଁରୀ ପୁଅ ସିରିଏଲରେ ଶ୍ରଦ୍ଧାଙ୍କ କ୍ୟାରେକ୍ଟରରେ ଅଭିନୟ କରୁଥିବା ପ୍ରିୟଙ୍କା ରଥଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆପଣମାନେ ତାଙ୍କର ସୁନ୍ଦର ଅଭିନୟ କୁଆଁରୀ ବୋହୂ ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଗତ ଦିନମାନଙ୍କରେ କୁଆଁରୀ ବୋହୂ ସିରିଏଲଟି ସରିଯାଇଛି। ଏବେ ସିରିଏଲଟି ସରିବା ପରେ ବର୍ତ୍ତମାନ ସମୟରେ କୁଆଁରୀ ବୋହୂ ସିରିଏଲର ଶ୍ରଦ୍ଧା ବା ପ୍ରିୟଙ୍କା ଆଉ କେଉଁ ସିରିଏଲରେ ଅଭିନୟ କରୁଥିବାର ନଜର ଆସୁନାହାନ୍ତି। ସେ ବର୍ତ୍ତମାନ ସମୟରେ ତାଙ୍କ ଘରେ ରହୁଛନ୍ତି। ଗତ ଦିନମାନଙ୍କରେ ତାଙ୍କର ମଧ୍ୟ କିଛି ଆଲବମ୍ ରିଲିଜ୍ ହୋଇଥିଲା। କିନ୍ତୁ ଫ୍ରେଣ୍ଡ ସେ ବର୍ତ୍ତମାନ ସମୟରେ କୌଣସି ବି ସିରିଏଲରେ ମୋଟେ କାମ କରୁନାହାନ୍ତି। ଏବେ ଆଗାମୀ ଦିନମାନଙ୍କରେ ତାଙ୍କର ଏକ ନୂଆ ସିରିଏଲ ଆସିବା ପାଇଁ ଯାଉଛି। ଫ୍ରେଣ୍ଡ ଷ୍ଟାର କିରଣ ଚ୍ୟାନେଲରେ ପ୍ରସାରିତ ହେବ ଏବଂ ଏହି ସିରିଏଲଟିର ନାମ ରହିଛି ଦୋଗଣାର ତୁଳସୀ। ତେବେ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି, ଯାହାର କି ଟ୍ରେଲର ଗୁଡ଼ିକ ବର୍ତ୍ତମାନ ସମୟରେ ପ୍ରସାରିତ ହୋଇଛି। ଏବେ ଏହି ସିରିଏଲର ସୁଟିଂ ସେଟ୍ରେ ନିଜର ସହକଳାକାର ମାନଙ୍କ ସହିତ ସେ ରୋଷେଇ କରୁଥିବାର ନଜର ଆସିଛନ୍ତି। ଏବେ ବର୍ତ୍ତମାନ ସମୟରେ ନିଜର ସୁଟିଂ କରିବା ସହିତ ସହକଳାକାର ମାନଙ୍କ ପାଇଁ ରୋଷେଇ କରୁଥିବାର ସେ ନଜରରେ ଆସିଛନ୍ତି। ଆପଣମାନଙ୍କୁ ପ୍ରିୟଙ୍କା ରଥ କେମିତି ଲାଗନ୍ତି? ଆଗାମୀ ଦିନମାନଙ୍କରେ ତାଙ୍କର ଏକ ନୂଆ ସିରିଏଲ ଆସିବା ପାଇଁ ଯାଉଛି, ଯେଉଁଥିରେ କି ଫ୍ରେଣ୍ଡସ୍ ତାଙ୍କର ଅଭିନୟ ଦେଖିବା ପାଇଁ ମିଳିବ। ଆପଣମାନେ ସୁନ୍ଦର ଅଭିନୟ ଦେଖିବା ପାଇଁ ବା ସିରିଏଲଟି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।